ସାଙ୍ଗମାନେ, ଏ ଭିଡ଼ିଓଟି ମୋର ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ସବୁ ଗୁରୁଜନ ମାନଙ୍କ ପାଇଁ। ଆପଣ ବହୁତ ଟାଇମ୍ରେ ଚେଷ୍ଟା କରିଥିବେ, ଆପଣ ଯାହା ଭାବୁଛନ୍ତି ନା ଆପଣଙ୍କ ପିଲା ସେଇଟା ହେଇଯାଉ, କିନ୍ତୁ ସେ ହେଇପାରେନି। ଆପଣ ସେଇଟା ତ ଭୁଲ ଭାବନ୍ତି। ଆପଣ ସବୁବେଳେ ଭାବନ୍ତି ମୁଁ ଯେଉଁଟା ଭାବିଛି ମୋ ପିଲା ସେଇଟା ହେବ। ମୋ ମନରେ ଯେଉଁଟା ଡ୍ରିମ୍ ଅଛି, ମୁଁ ଯେଉଁଟା କରି ନ ପାରିଥିଲି ମୋ ପିଲା ସେଇଟା କରିଦେବ। ବା ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା, ମୋ ସାଙ୍ଗସାଥୀଙ୍କ ପୁଅ ଯାହା ହେଉଛି ମୋ ପୁଅ ବି ସେଇଭଳିଆ ହେବ। ଡକ୍ଟର ହେବ, ଇଞ୍ଜିନିୟର ହେବ, ଏସେଟ୍ରା ଯାହା ବି ହେବ। ଥରୁଟେ ଆପଣଙ୍କ ପିଲାକୁ ପଚାରନ୍ତୁ ନା, ତା ମନରେ କ'ଣ ଅଛି, ସେ କେଉଁଥିପାଇଁ ତାକୁ ଭଲ ଲାଗୁଛି। ରୋଗୀ ସେବା କରିବାର ଇଚ୍ଛା ଅଛି, ସେ ଗୋଟେ ଭଲ ଡକ୍ଟର ହେଇପାରିବ। ତା'ର ଇଚ୍ଛା ଅଛି ରୋଗୀ ସେବା କରିବାକୁ, ଆପଣ କହିବେ ସେ ଆଇଏସ୍ ହେବ, ସେ କେବେ କରିପାରିବନି। ତା'ର ଇଚ୍ଛା ଅଛି ଆଇଏସ୍ ହେବାକୁ, ଆପଣ କହିବେ ସେ ପୋଲିସ ହେବ, ସେ କେବେ କରିପାରିବନି। ହଁ, ହୁଏତ ଆପଣ କରେଇ ଦେଇ ପାରିବେ, ପଇସା ଖର୍ଚ୍ଚ କରି, ହୁଏ ଯେଉଁ କୌଣସି ପରିସ୍ଥିତିରେ ଯଦି ତାକୁ ସେଇଟା କରେଇ ଦେଲେ ନା, ଯଦି ତା ଭିତରୁ ଖୁସି ନାହିଁ ସେ କାମ କରିବାରେ, ପଇସା ଲୋଭରେ ସେ କାମ କରିବ। ଲକ୍ଷେ ଟଙ୍କା ଯଦି ଗୋଟେ ଡକ୍ଟର ସାଲେରୀ ପାଏ, ସେ ନିହାତି ଡକ୍ଟର କାମ କରିବ, କିନ୍ତୁ ସେଇଟା ସେ ସାଟିସ୍ଫାଏଡ଼୍ କରିବନି, ବୋରିଂଲି କରିବ କାମଟା। ଯଦି ସିଏ ନିଜେ ଯେଉଁ କାମ ପ୍ରତି ଭଲ ପାଉଛି ତାକୁ ସେଇ କାମରେ ଛାଡ଼ନ୍ତି ନା, ସେ ନିଶ୍ଚିନ୍ତ ତା ଲାଇଫ୍ରେ ସକ୍ସେସ୍ ହେବ। ମୁଁ ଏ କଥା କହୁନି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଛୋଟ ଏକ୍ଜାମ୍ପଲ୍। ପୀୟୁଷ ତ୍ରିପାଠୀ ଯାତ୍ରା ଜଗତର ଜଣେ ବାଦଶା। ସେ ପୋଲିସ ଚାକିରି କରିଥିଲେ। ପୋଲିସ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କାହାକୁ ବା ପିତା ଲାଗେ। ସେ ତାକୁ ମଧ୍ୟ ଛାଡ଼ି ଦେଇ ତାଙ୍କ ଭଲ ପାଇବା ଯେଉଁଥିରେ ଥିଲା, କଳା, ସେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ସେତେବେଳେ ସେ ଫେମସ୍ ହେଇନଥିଲେ, ତାପରେ ସେ ଫେମସ୍ ହେଲେ। ଆଜି ସେ କେମିତି କେଉଁଠି ଅଛନ୍ତି ଆପଣମାନେ ସବୁ ତ ଜାଣିଥିବେ ନା ନାହିଁ। ମୋ କହିବାର ମାନେ ଏଇଆ କି ଆପଣଙ୍କ ପିଲା ଯଦି ଭଲ ପାଉଛି ଇଞ୍ଜିନିୟର ହେବାକୁ, ତାକୁ କେବେ ବାଧ୍ୟ କରନ୍ତୁନି ତୁ ଡକ୍ଟର ହୋ। ଆପଣଙ୍କ ପିଲା ଯଦି ଡକ୍ଟର ହେବାକୁ ଭଲ ପାଉଛି ନା, ତାକୁ କେବେ ବାଧ୍ୟ କରନ୍ତୁନି ତୁ ଆକ୍ଟିଂ କର। ଯେଉଁଥିରେ ତା ଭଲ ପାଇବା ଅଛି, ଯେଉଁଥିରେ ତା ଲଭ୍ ଅଛି, ଆଫେକ୍ସନ୍ ଅଛି, ସେ ଲାଇନ୍ ଇଜିରେ ସକ୍ସେସ୍ ପାଇବ। ଥରୁଟେ ଆପଣଙ୍କ ପିଲାକୁ ପଚାରନ୍ତୁ ତା ମନରେ କ'ଣ ଅଛି। ଯଦି ମୋ କଥାଟି ଭୁଲ ଲାଗିଛି, ଟିକେ ରିଲେଟ୍ କରିବେ କଥାଟି। ତଥାପି ଯଦି କଥାଟି ମୋର ଭୁଲ ଅଛି ନା, ନିଜ ପୁଅ ଭଳିଆ ଭାବିକି ମୋତେ କ୍ଷମା କରିଦେବେ। ରହିଲି, ରାଧେ ରାଧେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ସୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। କାହିଁକିନା ଆପଣଙ୍କ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନା ମୋତେ ମୋଟିଭେସନ୍ ଆଣିଥାଏ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ହଁ, ଗୋଟେ ଭଲ କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଦେଖା ହେବା ପୁଣି ଗୋଟେ ନୂଆ ମୋଟିଭେସନାଲ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ରାଧେ ରାଧେ।